ଆଜ୍ଞା ନମସ୍କାର। ଆଜିର ଏହି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ Raj polyclinic and diagnostic centre ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ ପଣା ସଂକ୍ରାନ୍ତି ବିଷୟରେ ଆଜି କିଛି ଜାଣିବା। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆ ବର୍ଷ ଭାବରେ ପାଳନ କରାଯାଏ। ଏହି ଦିନ, ଏହି ଦିନଠାରୁ ବସନ୍ତ ଋତୁର ଶେଷ ଆଉ ଖରା ମାସ ବା ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ବର୍ଷ ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ଠାରେ ପୂଜା, ଭୋଗ, ହୋମ ଆଦି କରାଯାଏ ଏବଂ ଏହି ଦିନରେ ସୂର୍ଯ୍ୟର ତାପମାତ୍ରା ମଧ୍ୟ ବଢ଼େ। ସୂର୍ଯ୍ୟର ତାପମାତ୍ରା ବଢ଼ିଥିବାର ଲାଗି ଆମର ଶରୀରରେ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଏ। ହଜମ ଶକ୍ତି ବୃଦ୍ଧି ପାଉଥିବାର ଲାଗି ଆମେ ଗରିଷ୍ଠ ଖାଦ୍ୟ ବି, ଗରିଷ୍ଠ ଖାଦ୍ୟ ପଦାର୍ଥ ବି ଗ୍ରହଣ କରବାର୍ ଆୟୋଜନ କରାଯାଇଥାଏ। ଆଉ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯେନ୍ ପାଉଛେ ବଡ଼ିରେ, ସେଟାକେ ବାଲାନ୍ସ କରିକିରି ସମାନ ଅବସ୍ଥାକେ ଆଣବାର୍ ଲାଗି ପଣା ପାନର ବ୍ୟବସ୍ଥା କରାଯାଏ। ଆଉ ସେ ପଣା ପାନର ବ୍ୟବସ୍ଥା ଆମର ଓଡ଼ିଆ ଦେବାଦେବୀ ଯେନ୍ ଅଛନ୍, ତାଙ୍କର୍ନୁ ଭୋଗ ଲାଗିକିରି ପାନ କରବାର୍ ବିଧିବିଧାନ ରହିଛି। ଏହି ଦିନ ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ପଣା ଦିଆଯାଏ ଏବଂ ଏହି ଦିନରେ ପଥିକମାନଙ୍କ ପାଇଁ ସୁବିଧା ପାଇଁ ରାସ୍ତା କଡ଼ରେ ଅନେକ ପ୍ରକାର ଜଳଛତ୍ରମାନ ଆୟୋଜନ କରାଯାଇଥାଏ। ତେଣୁ ଏହାକୁ ଅନେକ କାଂଶରେ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଯେହେତୁ ଜଳଛତ୍ରମାନ ସ୍ଥାପନ କରାଯାଇଥାଏ। ଠାରୁ ବାୟୁର ପ୍ରକୋପ ମଧ୍ୟ ବୃଦ୍ଧି ପାଇଥାଏ। ଯେହେତୁ ବାୟୁ ଓ ଅଗ୍ନିର ପ୍ରକୋପ ବୃଦ୍ଧି ପାଏ, ସେଥିରୁ ରକ୍ଷା ପାଇବା ପାଇଁ ହନୁମାନ ଜୟନ୍ତୀ ମଧ୍ୟ ଏହି ଦିନ ପଡ଼ିଥାଏ। ଏହି ପଣା ସଂକ୍ରାନ୍ତି ଦିନ ପଣା ଯେଉଁ ତିଆରି କରାଯାଏ, ସେଥିରେ ଦହି, ଗୁଡ଼, କଦଳୀ, ବେଳ, ନଡ଼ିଆ, ତରଭୁଜ, ଅନେକ ପ୍ରକାର ଜିନିଷ ପକେଇକିରି ସେଟାକେ ବହୁତ ବଢ଼ିଆ ସ୍ୱାଦିଷ୍ଟ ହିସାବରେ ପଣା ତିଆରି କରାଯାଏ। ଆଉ ଆମ ଦେବୀଙ୍କ ଠାରେ, ମା ସମଲେଇଙ୍କ ଠାରେ ତାକୁ ଅର୍ପଣ କରାଯାଏ ଆଉ ସମସ୍ତେ ମହା ଖୁସିରେ ଉତ୍ସବ ପାଳନ କରନ୍ତି। ଆଉ ଏହା ଆମର ପୂର୍ବ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରେ ଛାମୁ ଯାତ୍ରା ପାଳନ ହୁଏ, ସେମିତି ଅନେକ ଜାଗାରେ, ଦେଶର ଅନେକ ପ୍ରାନ୍ତରେ ଏହାକୁ କେଉଁଠି ବୈଶାଖୀ ବୋଲି କୁହା ହୁଏ, କେଉଁଠି ପୋଙ୍ଗଲ ବୋଲି କୁହା ହୁଏ, କେଉଁଠି ତାମିଲ ନ୍ୟୁ ଇୟର୍ ବୋଲି କୁହା ହୁଏ। ଆଉ ଏମିତି ଅନେକ ପ୍ରକାର ଉତ୍ସବ ମୁଖରିତ ହୋଇ ସାରା ଦେଶରେ ଆମର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପାଳନ କରାଯାଏ। ନମସ୍କାର।